नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशुअनंताय। हे कृष्ण करुणा सिंधु दीनबंधु जगत्पते गोपेश गोपिका कंत राधा कंत नमोस्तुते। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। जय राधे राधे कृष्ण कृष्ण गोविंद गोविंद बोल रे। जय राधे राधे कृष्ण कृष्ण गोविंद गोविंद बोल रे। जय राधे राधे कृष्ण कृष्ण गोविंद गोविंद बोल रे। जय राधे राधे कृष्ण कृष्ण गोविंद गोविंद बोल रे। राधे गोविंद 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 राधे गोविंद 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 बोले सदा डाकरे। जय राधे राधे कृष्ण कृष्ण गोविंद गोविंद बोल रे। जय राधे राधे कृष्ण कृष्ण गोविंद गोविंद बोल रे। छाड़ रे मन कपट चातुरी बदने बोला हरि हरे। छाड़ रे मन कपट चातुरी बदने बोला हरि हरे। एठी गोटे कथा आपण माने भी शुणंतु आपण माने मने रखंतु केड़े सुंदर भाव रे ठाकुर अनुकूल चंद्र आम पाई कहले ए सकाळ समय रे आमे बसिले बाबरे भागवत कथा सुनिबा पाई मन देले एई समय रे ये गोटिए वास्तव रे तांको पाई आम पाई गोटे धुन हो आम पाई गोटे विराट बड़ शिक्षार कथा आमे जो भाबरे भागवत कथा आलोचना करूचे सी कहउजनी कोन भाव आसीरा डेडे। जय राधे राधे कृष्ण कृष्ण राधा कृष्णंकर भाव कथा आसिला। जय राधे राधे कृष्ण कृष्ण गोविंद गोविंद बोल रे। मन तू जेते पारुछु गोविंदंकर नाम बोल जेमनी शंकराचार्य आसीथिले कोन कहिथिले आमुकु ने जगतगुरु शंकराचार्य आदिगुरु शंकराचार्य कहिथिले भज गोविंदम स्मर गोविंदम गोविंदम भज मूढ़मते। भज गोविंदम स्मर गोविंदम गोविंदम भज मूढ़मते। गोविंदम भज मूढ़मते गोविंदम भज मूढ़मते। गोविंदम भज मूढ़मते गोविंदम भज मूढ़मते। ये मूढ़मत्य हे मूढ़मती तू कौन करू ना गोविंदंकर नाम भजन करू काहेकि संप्राप्ते सन्निहित काले नई नई रक्षते डुम क्रुम करणे। ये माने जे पूरा माने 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 थंडा पड़ जाइव ज्वर आसी जाइव आउ कथा कही पारुनथु डुम क्रुम कर लाभ कौन हम तू गोविंदंकर नाम भजन कर। जी अद्वैत बहादुर प्रचारक थे सी मैं गोविंदंकर नाम भजन कर। अनुकूल चंद्र भी कहते कौन जय राधे राधे कृष्ण कृष्ण गोविंद गोविंद बोल रे। रे मन बाई मन तू गोविंदंकर नाम बोल केमिति बोलू खाली दे पार्टी रे बोली देले हि जीवनु तमे खाली कहीदेव आमे बोलुचु मु कीर्तन करुची मु कथा कहुची सेमिति हेलोनी कौन कहुचनी। छाड़ रे मन कपट चातुरी बदने बोला हरि हरि। छाड़ रे मन कपट चातुरी बदने बोला हरि हरि। ये कहुचनी कौन ना छाड़ रे मन ये मन तू कपट चतुरता ये चतुर तू मन भाव तू बहुत चालाख तू मन मन भाव बहुत चतुर से चतुरता को छाड़े से कपटता को छाड़े ताकु छाड़ी तापर जा तू कौन कर ना प्रभुंकर नाम ने ये दीटा को न छाड़ीचु तेल एक जपिले तो जीवन में प्रभाव पड़ी पारे
କିନ୍ତୁ ସେଭଳି ପ୍ରଭାବ ପଡ଼ିବନି। ତେଣୁକରି ତତେ କପଟ ଚାତୁରୀତ ଭାବନାକୁ ଛାଡ଼ିବା ପାଇଁ ପଡ଼ିବ। ଏ କପଟ ଚାତୁରୀ ଭାବନା କିଏ ଛାଡ଼ିଥିଲେ? ଦେବତାମାନେ କପଟ ଚାତୁରୀତ ଭାବନାକୁ ଛାଡ଼ିକି ସେ ଭଗବାନ ବିଷ୍ଣୁଙ୍କର ଶରଣରେ ରହିଥିଲେ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଭାଗବତ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଏଇ କପଟତା ଚାତୁରିତାକୁ ଛାଡ଼ି ଦେଇକି ଆପଣ ଆମେ ଯେଉଁ 30 ମିନିଟ୍ ଶ୍ରବଣ କରୁଛେ, ସେ 30 ମିନିଟ୍ ହୃଦୟର ସହିତ ଆମେ ଶ୍ରବଣ କରିବା। ସକାଳ 6ଟାରେ ସକାଳୁ ସକାଳୁ ଆମର କର୍ମମୟ ଜୀବନ ଆରମ୍ଭ ହୋଇଯାଉଛି, ଭାବରେ ଭାଗବତ ଶ୍ରବଣ କରୁଛି, କେତେ ସୁନ୍ଦର କଥା। କ'ଣ କଲେ ନା, କପଟତାକୁ ଛାଡ଼ିଥିବାରୁ ରାକ୍ଷସ କୁ ହରେଇ ପାରିଲେ ଦେବତାମାନେ। କିନ୍ତୁ ଦେବତାମାନେ ଯେତେବେଳେ ଅମୃତ ପାନ କରିଦେଇଛନ୍ତି, ରାକ୍ଷସମାନଙ୍କ ରାଜା କିଏ? ବଳି। ରାକ୍ଷସମାନଙ୍କର ରାଜା ବଳି ସେ କ'ଣ କଲେ, ଦେଖିଲେ ଯେ ଆମକୁ ଅମୃତ ଦେଲେ ନାହିଁ, ତେଣୁ ସେ ଗୁରୁଙ୍କ ପାଖକୁ ଗଲେ। ଗୁରୁ କିଏ? ନା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ତାଙ୍କ ପାଖରୁ ପ୍ରଣାମ କଲେ, ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲେ, ଦେବତାମାନଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ ତ ଏମିତି କଲେ କଲେ ଦେବତାମାନେ ଭୟରେ ଛାଡ଼ିକି ପଳେଇଲେ। କାହିଁକି ନା ଏମାନେ ଗୁରୁଙ୍କର କୃପାକୁ ସାଙ୍ଗରେ ନେଇଥିଲେ, ଏବଂ ଗୁରୁ ମଧ୍ୟ କହିଲେ ତୁମେ ସାଧୁସନ୍ତଙ୍କର ସେବା କର। ସାଧୁସନ୍ତଙ୍କର ସେବା ମଧ୍ୟ ରାକ୍ଷସମାନେ କଲେ। ଦେଖନ୍ତୁ, ମାନେ ଗୁରୁ କହିଲେ ବୋଲି ସାଧୁସନ୍ତଙ୍କର ସେବା କଲେ ଏବଂ ଗୁରୁଙ୍କର ମାନେ ଗୁରୁଙ୍କ କଥାକୁ ସମ୍ମାନ ଦେଲେ, ଗୁରୁଙ୍କର ଚରଣାଶ୍ରିତ ଗୁରୁଙ୍କର ଶରଣରେ ପଶିଗଲେ, ଏବଂ ଗୁରୁଙ୍କର ଶରଣରେ ଯେତେବେଳେ ପଶିଗଲେ ନା, ସେତେବେଳେ ହିଁ ଏ ରାକ୍ଷସମାନଙ୍କୁ ମଧ୍ୟ ଆଉ କେହି ହରେଇ ପାରିଲେ ନାହିଁ। ଦେଖନ୍ତୁ, ଦେବତାମାନେ ଅମୃତ ପାଇଛନ୍ତି, କିନ୍ତୁ ଯେତେ ସିଏ ଅମୃତ ପାଇଥିଲେ କ'ଣ ହବ, ଇଏ ଗୁରୁଙ୍କର ଶକ୍ତି ଗୋଟିଏ ବଡ଼, ଗୁରୁଙ୍କର ଆଶୀର୍ବାଦ ଗୋଟିଏ ସ୍ୱତନ୍ତ୍ର। ଗୁରୁ ବିନୁ ଭବନିଧି ତରଇ ନ କୋଇ, ଜୋ ବିରଞ୍ଚି ଶଙ୍କର ସମ ହୋଇ। ଇଏ ଗୁରୁ ବିନୁ ଏ ଭବନିଧିକୁ କେହି ତାରଣ କରିପାରିବେ ନାହିଁ। ତେଣୁକରି ଗୁରୁଙ୍କୁ ଯେହେତୁ ସେ ପାଇଯାଇଛନ୍ତି ନା, ଆଜି ଗୁରୁ ଯେଉଁ କଥା ଦେଇଛନ୍ତି, ଗୁରୁଙ୍କର ଯେଉଁ ଆଶୀର୍ବାଦ ପାଇଛନ୍ତି, ସେଇ ଶୁକ୍ରାଚାର୍ଯ୍ୟ କହିଲେ ଯେ ଦେଖ, ତୁମେ ଇନ୍ଦ୍ର ଦ୍ୱାରା ମାନେ କ'ଣ ପରାଜିତ, ଇନ୍ଦ୍ର ଦ୍ୱାରା ସିଏ କ'ଣ ପରାଜିତ ହେଇଛ, ତୁମେ ସନ୍ଥ ସେବା କର, ତୁମେ ସନ୍ଥ ସେବା କଲେ ବଳବାନ ହେବ, ଏବଂ ତୁମେ ଗୋଟେ ଯଜ୍ଞ କର, ବିଶ୍ୱାଜିତ ଯଜ୍ଞ। ବିଶ୍ୱାଜିତ ଯଜ୍ଞ, ବିଶ୍ୱଜିତ ମାନେ ବିଶ୍ୱକୁ ଜିତିବା ପାଇଁ ବିଶ୍ୱଜିତ ଯଜ୍ଞ କର। ସେମାନେ କ'ଣ କଲେ ନା, ବିଶ୍ୱଜିତ ଯଜ୍ଞ କଲେ। ଯେଉଁ ଯଜ୍ଞର ପ୍ରଭାବରେ, ଯଜ୍ଞର ସାମର୍ଥ୍ୟରେ ଆଜି ସେ କ'ଣ କରୁଛନ୍ତି ନା, ଧୀରେ ଧୀରେ ଆଜି ଚାଲିଛନ୍ତି ସ୍ୱର୍ଗକୁ। ସ୍ୱର୍ଗରେ ଯାଇକି ଦେବତାମାନଙ୍କୁ ହରେଇ ଦେଲେ। ଦେବତାମାନେ କ'ଣ କରିବେ? ମନ ଦୁଃଖ କଲେ। କାହିଁକି? ଭାଗବତ କହୁଛନ୍ତି କ'ଣ ପାଇଁ ହାରିଲେ ଦେବତାମାନେ, କ'ଣ ପାଇଁ ଜିତିଲେ ରାକ୍ଷସମାନେ, ଏଠି କାହିଁକି ପୁଣି ଯୁଦ୍ଧ ହେଲା? ରାକ୍ଷସଙ୍କ ଧର୍ମ ହେଉଛି ସବୁବେଳେ ଯୁଦ୍ଧ କରିବା, ଅନ୍ୟକୁ ଓ ତାଡ଼ନ ଦେବା। ଇଏ ଯେଉଁ ଆଜି ସମାଜରେ ମଧ୍ୟ ଆମେ ଭାବୁଛେ ଯେ ବଡ଼ ବଡ଼ ଦାନ୍ତ ଥିବ, ବଡ଼ ବଡ଼ ସିଂହ ଥିବ, ସେହିମାନେ ରାକ୍ଷସ ନା, ରାକ୍ଷସମାନେ ଆଜି ବି ଅଛନ୍ତି, ଯେଉଁମାନେ ନୃଶଂସ ଭାବରେ ଅନ୍ୟକୁ ହାଣି ପାରୁଛନ୍ତି, ଯେଉଁମାନେ ନୃଶଂସ ଭାବରେ ଅନ୍ୟକୁ ମାରିପାରୁଛନ୍ତି, ଯେଉଁମାନଙ୍କ ଭିତରେ ମାନବିକତା ନାହିଁ। ହଁ, ଯିଏ ଭୁଲିଛି ଆମେ ବୁଝିବା, ବିଚାର କରିବା, ଏକଥା ନ କରି ଯଦି ଅନ୍ୟକୁ ମାରିଦେବା ଦ୍ୱାରା ଯଦି ସବୁ ସମାଧାନ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସବୁ ତ ସମାଧାନ ହେଇପାରନ୍ତା। ମାରିବା ଦ୍ୱାରା, ହିଂସା ଦ୍ୱାରା କେତେବେଳେ ସମାଧାନ ହେଇନି? ହିଂସା ସବୁବେଳେ ହିଂସା ହିଁ ହେଇଥାଏ, ହିଂସା ସବୁବେଳେ ମୃତ୍ୟୁକୁ ଡାକିଥାଏ। ହିଂସା ଦ୍ୱାରା ନୁହଁ, ଆମକୁ ଅହିଂସା ଦ୍ୱାରା, ପ୍ରେମପୂର୍ଣ୍ଣ କଥା ଦ୍ୱାରା, ପ୍ରେମପୂର୍ଣ୍ଣ ବଚନ ଦ୍ୱାରା ଅନ୍ୟକୁ ପରିବର୍ତ୍ତନ କରାଯାଇପାରିବ। କିନ୍ତୁ ଆମେ ତାହା ନ କରି ଆମେ ହିଂସା କରିବା, ହିଂସାର ପରିଣାମ ସବୁବେଳେ ହିଂସା ହେଇଥାଏ। ଯେ ଯାକୁ ମାରେ ସୁଖ ବେଳେ, ସେ ତାକୁ ମାରେ ଅନ୍ତ କାଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସିଏ କ'ଣ କରୁଛି ନା, ଗୁରୁଙ୍କୁ
ଆଶୀର୍ବାଦ ଯେହେତୁ ପାଇଯାଇଛନ୍ତି, ତେଣୁକରି ସିଏ ଆଉ କାହାକୁ ମାନୁନାହାନ୍ତି, ଯାହାକୁ ପାରେ ତାକୁ ମାରୁଛନ୍ତି। ସିଏ କହୁଛନ୍ତି ଗୋଟେ କଥା, ଶାସ୍ତ୍ର ମଧ୍ୟ କହୁଛି, ତମେ ଯଦି ଗୁରୁଙ୍କର ଆଶୀର୍ବାଦ ପାଇଯାଇଛ, ଆଶୀର୍ବାଦର ମାନେ ସୁଫଳ କାର୍ଯ୍ୟ ଯଦି ନ କଲ, ସେ ଆଶୀର୍ବାଦ ମଧ୍ୟ ସବୁଦିନ ପାଇଁ ରହିବ ନାହିଁ। ତେଣୁ ଏଠି କ'ଣ ଭାଗବତରେ କହୁଛନ୍ତି, ବଳିର ଯଜ୍ଞ ଭଙ୍ଗ ଅର୍ଥେ ବାମନ ଜନ୍ମିଲେ ଯେ ମନ୍ତେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକର। ଆପଣ ଦେଖନ୍ତୁ, ଦେବତାମାନଙ୍କ ଠାରୁ ଜିତିଗଲେ, ଜିତିଗଲା ପରେ ଯଜ୍ଞ ବର୍ତ୍ତମାନ ସେ ଆରମ୍ଭ କରିଦେଲେଣି। କି ଯଜ୍ଞ, ଆମେ ଯେଉଁ ଯଜ୍ଞ କହୁଥିଲେ ବିଶ୍ୱଜିତ ଯଜ୍ଞ, କିଏ ବିଶ୍ୱାଜିତ କୁହନ୍ତି, କିନ୍ତୁ ବିଶ୍ୱଜିତ ଯଜ୍ଞ, ବିଶ୍ୱକୁ ଜିତିବା ପାଇଁ ଯେଉଁ ଯଜ୍ଞ, ସେଇ ଯଜ୍ଞ କରିଦେଲେ ବଳି। ଦେବତାମାନେ ଲୁଚିଛନ୍ତି, ଏପଟେ ଦେବତାମାନଙ୍କର ଲୁଚିବାକୁ ଦେଖିକି ଅଦିତି ବହୁତ ଦୁଃଖ କରୁଛନ୍ତି। ମା' ଦେବତାମାନଙ୍କର ମା' ହେଉଛନ୍ତି ଅଦିତି, ଦେବତାମାନଙ୍କର ମା' ହେଉଛନ୍ତି ଅଦିତି, ରାକ୍ଷସମାନଙ୍କର ମା' ହେଉଛନ୍ତି ଦିତି। ଏଠି ଯେତେବେଳେ ମନ ଦୁଃଖ କରିଛନ୍ତି, ମନ ଦୁଃଖ କରୁଥିବା ସମୟରେ ଆଜି କଶ୍ୟପ ଋଷି ଆସିକି ପହଞ୍ଚିଛନ୍ତି। ତପସ୍ୟା ତାଙ୍କର ଭଗ୍ନ ହୋଇଛି, ବହୁତ ଦିନ ପରେ ତପସ୍ୟା ଭଗ୍ନ ହେବା ପରେ ବ୍ରହ୍ମ ଋଷି କଶ୍ୟପ ଆସିକି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ମନରେ ଅନେକ ଦୁଃଖ ରହିଛି ଅଦିତିଙ୍କ ମନରେ। ଘରେ ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ସେଇ ଆଶ୍ରମରେ ଅଦିତିଙ୍କର ମନଟି ଅତ୍ୟନ୍ତ ଦୁଃଖ ହୋଇଛି, ମଳିନ ପଡ଼ିଯାଇଛି, ମୁହଁ ତଳକୁ ନେଇଛନ୍ତି। ପଚାରୁଛନ୍ତି କଶ୍ୟପ ଋଷି ଯେ କ'ଣ ହେଇଛି, ତୁମେ କାହିଁକି ମନ ଦୁଃଖ କରିଛ? କହିଲେ କେଉଁ କଥା କହିବି, ସ୍ୱାମୀଙ୍କୁ ପ୍ରଣାମ କରିବା ପରେ କହୁଛନ୍ତି, ମୁଁ ଆପଣଙ୍କୁ କେଉଁ କଥା କହିବି? ଦେବତାମାନେ ଅତ୍ୟନ୍ତ ସରଳ ନିଷ୍କପଟ, ରାକ୍ଷସମାନେ ସବୁବେଳେ ତାଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ମାୟା ଗୀତାରେ କହୁଛନ୍ତି କ'ଣ, ଯେତେବେଳେ ପର୍ଯ୍ୟନ୍ତ ଆମ ମନୁଷ୍ୟ ସମାଜରେ ଆମେ ଯେତେବେଳେ ପର୍ଯ୍ୟନ୍ତ ସୁସାଧୁ ଉତ୍ତମ କଥା କହିଦେଲେ ହେବନି। ମୁଁ କେବଳ ଉତ୍ତମ କଥା କହିଦେଲେ ଯେ ପରିବର୍ତ୍ତନ ଆସିଯିବ ତାହା ନୁହଁ, ଉତ୍ତମ କଥା କହିଛି ଉତ୍ତମ ଆଚରଣ ଯଦି ନ ହୁଏ ତାହେଲେ କିଛି ପରିବର୍ତ୍ତନ ହେବ ନାହିଁ, ଏ ସତ୍ୟ କଥା। ମୁଁ କହିଦେବି ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଆପଣଙ୍କ ଜୀବନରେ ଯଦି ବାସ୍ତବରେ ଗୋଟିଏ କଥା ପାଳନ କରୁଛନ୍ତି ତାହେଲେ ମୁଁ ଜାଣିବି ଯେ ବାସ୍ତବରେ ମୋ ପରିଶ୍ରମ ସାର୍ଥକ ହେଉଛି। ଯଦି ଆପଣଙ୍କ ଶୁଣି ଶୁଣି ପ୍ରତିଟି କଥା ଶୁଣି ଶୁଣି ମୁଁ ବି ଅନେକ ସମୟରେ ଉପଲବ୍ଧି କରୁଛି, ଏବେ ଅନେକ ଯୁବପିଢ଼ିମାନେ କହୁଛନ୍ତି ଯେ ଗୋପାଳ ଭାଇ ଆପଣଙ୍କର କଥା ଶୁଣି ଆମ ଭିତରେ ଗୋଟେ ପରିବର୍ତ୍ତନ ଭାବଧାରା ଆସି, ଅନେକ ଯୁବପିଢ଼ିମାନେ ମଧ୍ୟ ନିଜେ ଆମିଷ ଛାଡ଼ି ଦେଇଛନ୍ତି, ବହୁତ ଭଲ ଲାଗୁଛି, ନିଶା ବି ଛାଡ଼ିଛନ୍ତି, ଭଲ ଲାଗୁଛି, କିନ୍ତୁ କଦବା କୋଚିତ ଏସବୁ ହେଉଛି। କୋଟି କୋଟି ମଣିଷ ଭିତରୁ ଆମେ ଯଦି ମାତ୍ର 5-10 ଜଣ 20 ଜଣ ଏତିକି ହେଲେ କ'ଣ ହେବ ନା, ପରିବର୍ତ୍ତନ ସଂକଳ୍ପଧାରା ଆମ ସମସ୍ତଙ୍କ ଭିତରେ ପ୍ରବାହିତ ହେବା ଉଚିତ। ସେ ସଂକଳ୍ପଧାରା ଯେତେବେଳେ ଆମ ଭିତରେ ପ୍ରବାହିତ ହେବ ସେତେବେଳେ କ'ଣ ହେବ, ବାୟା ଗୀତା କହୁଛନ୍ତି, ସାଧୁ ସଙ୍ଗ ଏକା ଉତ୍ତମ ସବୁ ଲୋକ କହନ୍ତି, ପୋକ ଶୁଙ୍ଗାକୁ କ୍ଷେତରେ ରହି ମିଠା ନୁହନ୍ତି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଆପଣମାନେ ଭାବୁଥିବେ ଯେ ସାଧୁ ସଙ୍ଗରେ ରହିଗଲେ ଯେ ସିଏ ହେଇଗଲେ ସାଧୁ, ତାହା ନୁହଁ, ଯେତେବେଳେ ଆଚରଣଟା ସାଧୁତାର ଭାବ ନ ଆସି ସେତେବେଳେ ପର୍ଯ୍ୟନ୍ତ ହେଇପାରିବି। ସେଇଥିପାଇଁ କହୁଛନି ବାୟା କହୁଛନି, ପୋକ ଶୁଙ୍ଗା ଆଖୁ କ୍ଷେତରେ ରହି ମିଠା ନୁହନ୍ତି, ପୋକ ଶୁଙ୍ଗା ପୋକ ଆଖୁ କ୍ଷେତରେ ଥାଏ, ଏହାର ଅର୍ଥ ନୁହଁ ଯେ ଆଖୁଟା ମିଠା ବୋଲି ସେ ପୋକ ଶୁଙ୍ଗା ମାନେ ପୋକଟା ମାନେ ତାହା ଭିତରେ ରହି ରହି ସେ ମିଠା ହେଇଯିବ, ସେ ମିଠା ହେଇପାରିବ ନାହିଁ। ତେଣୁ ହେବ କେତେବେଳେ, ଯେତେବେଳେ ମିଠା ଆମେ ହେବା କେତେବେଳେ ଆମ ଜୀବନରେ, ଇଏ ଆମ ଜୀବନ ପାଇଁ କହୁଛନ୍ତି, ଇଏ ଆମ ଜୀବନର ମୂଳରୁ ତିଆରି ହେବା ଦରକାର, କିମ୍ବା ସେ ତିଆରି କରିବା ପାଇଁ ଆମ ଭିତରେ ସେ ସଂକଳ୍ପ ହେବା ଦରକାର। ସେ ସଂକଳ୍ପ ହେଇଗଲେ ଆମର କଥା, ଆମର ଚାଲି, ଆମର ଚଳଣି, ଇଏ ସବୁ ମିଠା ହେଇଯିବ। ଆଖୁ ଭଳି ମିଠା କାହା ମୁହଁରେ ଲାଗିବ, ମିଠାଟା ଜଣେ ମିଠା ଖାଉଛି,
କି ତାର ମନ ମିଠା ନାହିଁ, ତାକୁ ବ୍ୟବହାର ଆମେ ମିଠା ନ ଦେଇପାରିବା, ସେ ମିଠା କ'ଣ ଅଛି? ଏଠି ସେଇ ଉଦାହରଣରେ କହୁଛନ୍ତି, ସାଧୁସଙ୍ଘ ଏକା ଉତ୍ତମ, ସବୁ ଲୋକ କହନ୍ତି, ସବୁ ଲୋକ କୁହନ୍ତି ସାଧୁସଙ୍ଘ ଉତ୍ତମ। କେତେ ବାସ୍ତବ କଥା ଲେଖିଛନ୍ତି ଦେଖନ୍ତୁ। ଯେ କଥା ଆପଣମାନଙ୍କୁ କହିଲି, ଆପଣମାନେ ସତସଙ୍ଗ ଶ୍ରବଣ କରୁଛନ୍ତି ସେତେବେଳେ ଜାଣିବି, ସେତେବେଳେ ମୋତେ ଲାଗିବ ଯେ ଆପଣ ଜାଣିବେ ଯେ ବାସ୍ତବରେ ସଫଳ ହେଉଛନ୍ତି ଗୋପାଳ ଭାଇ, ଯେତେବେଳେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ନିଶା ଖାଉଛନ୍ତି, ନିଶା ଛାଡ଼ିଦେଲେ, ମଦ୍ୟମାଦକତା ଛାଡ଼ିଦେଲେ, ପରିବାର ଭିତରେ କଳହ ଲାଗୁଛି, ନା ଆମେ ଆଉ ପରିବାର ଭିତରେ କଳହ ଲାଗିବନି। ଇରେ ଆମେ ଯଦି ଆମ ଭିତରେ ସମସ୍ୟା, ଗୋଟେ ସୁନ୍ଦର କଥା ଶୁଣନ୍ତୁ, ଆପଣ ଆପଣଙ୍କ ପରିବାର ଭିତରେ ଗୋଟିଏ ସମସ୍ୟା କ୍ରିଏଟ୍ କଲେ, ତ ଆପଣ ସମସ୍ୟାକୁ ତ ଆଉ ଦ୍ୱିତୀୟ ଲୋକ ଆସି ଜଣେ ସମାଧାନ, ତୃତୀୟ ଲୋକ ସମାଧାନ କରୁଛି, ତାହେଲେ ଆପଣ ଅନ୍ୟ ଗୋଟେ ଅସହାୟ ମଣିଷର ସମସ୍ୟା କ'ଣ ସମାଧାନ କରିବେ? ଆପଣଙ୍କର ତ ଆପଣଙ୍କ ପାଇଁ ସମୟ ଚାଲିଗଲା। ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗିଲା, ଆପଣ ତ ସମସ୍ୟା, ଆପଣ ସ୍ୱାମୀ ସ୍ତ୍ରୀ ଆପଣ ନିଜେ ତ ସମସ୍ୟା କ୍ରିଏଟ୍ କରିଲେଣି, ତିଆରି କରିଲେଣି। ଆପଣ ଅନ୍ୟର ସମସ୍ୟା କ'ଣ ବୁଝିବେ? ନିଜେ ପିଲାମାନଙ୍କର କଥା ସମସ୍ୟା କ'ଣ ବୁଝିବେ? ନା, ଆପଣ ଯେତେବେଳେ ଭାବିବେ, ଆପଣ ଯେତେବେଳେ ଚିନ୍ତନ କରିବେ ଯେ ଆମ ପରିବାରରେ ହେଉଥିବା ସମସ୍ୟାକୁ ଆମେ ସମାଧାନ କରିବା, ଆମେ ଉତ୍ତମ ବୁଝାମଣା କରିବା, ଉତ୍ତମ ବ୍ୟବହାର ଦ୍ୱାରା, ଉତ୍ତମ କଥା ଦ୍ୱାରା, ସେତେବେଳେ ଜାଣିବ ଯେ ବାସ୍ତବରେ ଇଏ ଜୀବନ ସୁଧୁରିଗଲା। ସାଧୁସଙ୍ଗ ମାନେ କ'ଣ? ସୁଧୁରିବା, ଯେଉଁ ସଙ୍ଗରେ ଆମେ ସୁଧୁରି ପାରିବା ସେଇ ସଙ୍ଗ କରିବା। ଆମ ନିଜକୁ ଖାଲି ଖାଲି ଶୁଣିଦେବା, ତା ସହିତ ଖାଲି ବିଚାର କରିଦେବା, ତା ସହିତ ଖାଲି ପାଳନ କରିଦେବା, ତେବେ ଯାଇକି ଆମ ଜୀବନ ସଫଳ ହେଇଯିବ। ସେଇଥିପାଇଁ ଆଜି ଅଦିତି କାନ୍ଦୁଛନ୍ତି ଯେ ପୁତ୍ରମାନଙ୍କୁ ଆଜି ଏତେ ଯନ୍ତ୍ରଣା ଦେଉଛନ୍ତି, ଏତେ ସେ କଷ୍ଟ ପାଉଛନ୍ତି, ସେ କଷ୍ଟର କଥା ଆମେ କାହାକୁ କହିବୁ? ପ୍ରିୟ ସଜ୍ଜନ, ଏଠି ଆଉ ଗୋଟେ କଥା, ସ୍ୱର୍ଗକୁ ଆଜି ଜିତି ଯାଇଛନ୍ତି ବୋଲି ସମସ୍ତେ ଭୟଭୀତ ହେଇଯାଇଛନ୍ତି ଦେବତାମାନେ, ଆଜି ମନ ଦୁଃଖ କରିକି ବସିଥିବା ଅଦିତି କଶ୍ୟପ ଋଷିଙ୍କୁ କହୁଛନ୍ତି, ସ୍ୱାମୀ ମୋ ପୁତ୍ରୀ ଅସୁରଙ୍କ ଡରେ ଲୁଚିଲେ ବନ ଗିରି ଘୋରେ। ଗୋବିନ୍ଦ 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 ପଦୁ ଗଳୁଛି ମକର, ଇନ୍ଦ୍ରଙ୍କୁ ନ ଦେଖି ମୋ ମନ ନିରତେ ହେଉ ଦହନ। ଗୋବିନ୍ଦ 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 ପଦୁ ଗଳୁଛି ମକର, ତୋର କୁମରେ ଭଲେ ଥିବେ ମୋ ପୁତ୍ରେ ସ୍ୱସ୍ଥାନେ ରହିବେ। ଗୋବିନ୍ଦ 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 ମୋତେ ମନ୍ତେ ଆଜ୍ଞା କର, ତୁମ୍ଭେ ଯେ ବୁଦ୍ଧି ରହିଶ୍ୱର। ଗୋବିନ୍ଦ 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 ପଦୁ ଗଳୁଛି ମକର। ଏଠି ଗୋଟେ କଥା ଆପଣମାନେ ବିଚାର କରିବେ, ଭାଗବତରେ ଏଠି ସ୍ୱତନ୍ତ୍ର ଭାବରେ ଲେଖାଗଲେ, ମାନେ ଯାହା ଗୋଟେ ଆଲୋଚନା ହେଲା ଯେ ମାନେ କଶ୍ୟପ ଋଷିଙ୍କୁ ତାଙ୍କର ପତ୍ନୀ ଅଦିତି କହୁଛନ୍ତି ଯେ ତୋର କୁମରେ ଭଲେ ଥିବେ ମୋ ପୁତ୍ର ସ୍ୱସ୍ଥାନେ ରହିବେ। ମାନେ ତୋ ପୁତ୍ର ମାନେ ତୁମର ମାନେ ଆପଣଙ୍କର ପୁତ୍ର କିଏ? ନା କଶ୍ୟପଙ୍କର କିଏ? ଦିତି ଅଦିତି ଦୁଇ ପତ୍ନୀ। ଦେଖନ୍ତୁ, ପିତା ଗୋଟିଏ କଶ୍ୟପ ଋଷି, କିନ୍ତୁ ଜଣଙ୍କର ପାଖରୁ ରାକ୍ଷସ ମାନେ ଜନ୍ମ ହେଇଛନ୍ତି ମା, ଆଉ ଜଣଙ୍କ ପାଖରେ ଦେବତା। ଏଠି ବୁଝିବାର ଅଛି ଯେ ମା ବାପା ଗୋଟିଏ, କିନ୍ତୁ ମା ଯେଉଁ ଦୁଇ ଜଣ ରହିଲେ, ଜଣଙ୍କ ପାଖରେ ରାକ୍ଷସ ପିଲା ହେଲେ ଆଉ ହିଂସା କରିଲେ, ଆଉ ଜଣଙ୍କ ପାଖରେ ଦେବତାର ପିଲା ହେଲେ, କେମିତି? ନା ମା ଅଳ୍ପ ବୟସରୁ ଯେଉଁ ସଂସ୍କାର ଟିକେ, ଯେଉଁ ଶିକ୍ଷାକ ଟିକେ ଦେଇଛି, ତାହା ହିଁ ତାକୁ ଦେବତାର ସ୍ୱଭାବ କରିଦେଲା।
ଆଉ ଆଉ ଜଣେ ମା ଯୋଉ କୁସଂସ୍କାର ଦେଇଛନ୍ତି, ଯୋଉ କଥା କହିଛନ୍ତି, ଯାହାଫଳରେ କି ସେଠି ରାକ୍ଷସ ସ୍ୱଭାବରେ ପିଲା, ରାକ୍ଷସ ସ୍ୱଭାବର ଚରିତ୍ର ଜନ୍ମ ହେଲା। ଏଠି ଗୋଟେ ଚରିତ୍ରର କଥା କୁହାଯାଇଛି। ରାକ୍ଷସ ଯେ ବଡ଼ ବଡ଼ ଯୋଉ କଥା କହୁଥିଲି ସେ କଥା ରାକ୍ଷସ ନୁହଁ, ସେ ରାକ୍ଷସ ବାସ୍ତବରେ ହେଉଛନ୍ତି ଯୋଉ ଜୀବନରେ ଏଇ ଯୋଉ କଥା ଗୁଡ଼ିକୁ ଯିଏ ମାନିଲା, ସଂସ୍କାରପୂର୍ଣ୍ଣ କଥା, ପରୋପକାରର କଥା, ସରଳ ହୃଦୟର କଥା, କପଟତା ବିହୀନର କଥା, ସେଠି ଦେବତା ହେଇଗଲେ। ଆଉ ୟାର ଓଲଟାଟା ଆପଣ ଜାଣିପାରୁଥିବେ ଆଉ, ହେଇଗଲେ ରାକ୍ଷସ। ଆଉ ଅନ୍ୟକୁ ମାରିବା, ଅନ୍ୟକୁ ହିଂସା କରିବା, ଅନ୍ୟକୁ ଦୁଃଖ ଦେଇକି ନିଜେ ଆନନ୍ଦ ରହିବା, ଏସବୁ କ'ଣ ରାକ୍ଷସ ଗୁଣ? ଏଇଠି ରାକ୍ଷସ ମାନେ ହିଁ ଅଛନ୍ତି। ତେଣୁ ପ୍ରିୟ ସଜ, ତେଣୁ ହେ ସ୍ୱାମୀ, ଆପଣ ହେଉଛନ୍ତି କଶ୍ୟପ ଋଷି, ଆପଣଙ୍କ ପାଖରେ ଅନେକ ଜ୍ଞାନ ରହିଛି, ଆପଣ ବୁଦ୍ଧିର ଗନ୍ତା ଘର, ଆପଣ କିଛି ବୁଦ୍ଧି ଦିଅନ୍ତୁ ଯାହାଦ୍ୱାରା ମୋ ପୁତ୍ରମାନେ ବଞ୍ଚିପାରିବେ। ଦେଖନ୍ତୁ ଏଠି ଭାଗବତରେ ଗୋଟିଏ ସ୍ୱତନ୍ତ୍ର କଥା କହୁଛନ୍ତି, ମୋତେ ଏମନ୍ତେ ଆଜ୍ଞା କର ତୁମ୍ଭେ ଯେ ବୁଦ୍ଧିର ଈଶ୍ୱର, ତୁମେ ହେଉଛ ବୁଦ୍ଧି ଈଶ୍ୱର, ତୁମେ ଏମିତି ଆଜ୍ଞା କର ଯେମିତି ମୋ ପୁତ୍ରମାନେ ଗୋଟେ ଉତ୍ତମ ଜାଗାକୁ ଆସିଯିବେ, ଟିକିଏ ଭଲରେ ବଞ୍ଚିପାରିବେ। ମା ଯେଉଁଠି ଥାଉ ନା କାହିଁକି, ପୁଅ ଯେତେ ଦୂରରେ ଥାଉ ନା କାହିଁକି, ମାଆର ଭାବନା ସବୁବେଳେ ମୋ ପୁଅଟା କେମିତି ଟିକିଏ ଭଲରେ ରହୁ। ଆଉ ସେଇ ମା ଆହୁରି ଭଲ ଯିଏ ସମସ୍ତଙ୍କର ଚିନ୍ତନ କରେ, ମାନେ ମୋ ପୁଅ ଭଲରେ ରହୁ, ଅନ୍ୟ ପୁଅଟା ଭଲ ରହୁ, ଭଲ ସଂସ୍କାରିତ ହେଉଛି। ଏ ମାଟି ମେ ମା କ'ଣ କହିଲେ, ତୋର କୁମରେ ଭଲେ ଥିବେ ମୋ ପୁତ୍ର ସୁସ୍ଥାନେ ରହିବେ, ମୋ ପୁଅ ଭଲ ରୁହନ୍ତୁ, ତୁମ ପୁଅ ମଧ୍ୟ ଭଲ ରୁହନ୍ତୁ, ମାନେ ଦିତିଙ୍କର ପୁତ୍ର ଭଲ ହୁଅନ୍ତୁ, ଅଦିତିଙ୍କର ପୁତ୍ର ଭଲ ରୁହନ୍ତୁ। ମା ସବୁବେଳେ ମା ହିଁ ହେଇଥାଏ, ମାଆର ସ୍ୱଭାବ ଏଭଳି ହେବା ଉଚିତ ଯେଉଁ ଭାବନା ଦ୍ୱାରା, ଯେଉଁ ଭାବ ଦ୍ୱାରା ଅନ୍ୟ ହୃଦୟରେ ଗୋଟେ ପୁତ୍ରର ଭାବନା ଆପେ ଆପେ ଆସିଯିବ। ଏଠି ଗୋଟେ କହିବାକୁ ଆପଣମାନଙ୍କୁ ଏ ଗୋପାଳ ଏ ସେବକ ଭୁଲିବ ନାହିଁ, ଆଜିର ସମାଜରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଏଭଳି କିଛି ଘଟଣା ଘଟୁଛି, ଯେଉଁ ଘଟଣାକୁ ଆଧାର କରି ଆଗାମୀ ଯୁବପିଢ଼ିମାନେ କି ଶିକ୍ଷା ପାଇବେ। ଆମେ ଗୁରୁ ହେଇଛେ, ଆମେ ଗୁରୁଜନ ହେଇଛେ, ଆମେ ପରବର୍ତ୍ତୀ ଉତ୍ତରଦାୟୀମାନଙ୍କୁ, ଆଗାମୀ ଉତ୍ତରଦାୟୀମାନଙ୍କୁ ଆମେ ନିଜେ ସଂସ୍କାର ଦେଇ ତାଙ୍କୁ ସଂସ୍କାର ବାର୍ତ୍ତା ଦେବା। ଆମେ ଯଦି ଠିକ୍ ବାଟରେ ଚାଲିବା ନାହିଁ ତାହେଲେ ସେମାନେ କେଉଁ ବାଟରେ ଯିବେ? ଆମ ପଛକୁ, ଆମ ପଛ ପଛେ ସେମାନେ ଚାଲିଛନ୍ତି। ତେଣୁ ପ୍ରିୟ ସଜ, ସମୟ କାହାକୁ ଅପେକ୍ଷା କରିନି, ତୁମେ ଯେଉଁ ଯୌବନର ଉଦ୍ଦାମତାରେ, ଧନର ସାମର୍ଥ୍ୟରେ ଯାହା ଆମେ କରିଚାଲିଛୁ ତାହାର ଫଳ ଆମ ନିଜକୁ ହିଁ ଭୋଗ କରିବାକୁ ପଡ଼ିବ। କାହିଁକି ନା ଏ ଧନ କାହା ପାଖରେ ରହିପାରିବନି, କିଏ ଯୌବନ କାହା ପାଖରେ ରହିପାରିବନି, ତାପରେ କ'ଣ ହବ? ଥରେ ଟିକେ ଚିନ୍ତା କରନ୍ତୁ, ଏଇ କଥାକୁ ଜାଣିଛନ୍ତି ବୋଲି ସ୍ୱାମୀଙ୍କ ପାଖରେ ବିନମ୍ରତାର ସହିତ ସ୍ୱାମୀଙ୍କୁ ଦେବତା ଭାବିକି, ସ୍ୱାମୀ ହେଉଛନ୍ତି ଋଷି, ପ୍ରତିଟି ଆମେ ଋଷି ହେବା ଉଚିତ, ଆମ ପତ୍ନୀଙ୍କୁ ମଧ୍ୟ ଏଇ ଋଷି ସଭ୍ୟତାର କଥା, ଆମ ପରମ୍ପରାର କଥା କହି ଶିକ୍ଷା ଦେବା ଉଚିତ। ପ୍ରେମ ସଫଳ ହେବ ସେତେବେଳେ ଯେତେବେଳେ ଜଣେ ଜଣକୁ ଭକ୍ତି କରିବ, ଜଣେ ଜଣକୁ ସମ୍ମାନ ଦେବ, ସେତେବେଳେ ପାରିବାରିକ ଜୀବନର ପ୍ରେମ ସଫଳ ହେବ, ସ୍ୱାମୀ ସ୍ତ୍ରୀର ପ୍ରେମର ସମ୍ପର୍କ ସୁଦୃଢ଼ ରହିବ ସବୁଦିନ ପାଇଁ, ଏବଂ ଆଗାମୀ ଯୁବପିଢ଼ିମାନେ କିଛି ନୂଆ କଥା ଶିଖିବେ, ତେବେ ଯାଇକି ଭାବରେ ଭାଗବତ କଥା ସଫଳ ହେବ। ଏବଂ ଏଥର ସ୍ୱାମୀ କଶ୍ୟପ ତାଙ୍କର ପତ୍ନୀ ଅଦିତିଙ୍କୁ କ'ଣ କହିଲେ, ଆସନ୍ତାକାଲି ସକାଳ ଠିକ୍ 6:30, ମାନେ 6 ଘଟିକାରେ, 6:30 to 6:30 ପର୍ଯ୍ୟନ୍ତ ଆମେ ଶ୍ରବଣ କରି ଏହି ସମୟ ଭିତରେ ମାତ୍ର ଅଧଘଣ୍ଟେ ସମୟ ଦେବା, ଦିନସାରା ଆମେ ଆନନ୍ଦ ରହିବା, ଏବଂ ଆନନ୍ଦରେ କହିବା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ବଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ବଳକି ରାମ,
जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम